ପାଗଟା ପୁରା ବଢିଆ ଦେଇଛି ନା। ଆଜି ପୁରା ରଜ ପାଗ ପୁରା। ଭୟଙ୍କର ପାଗ ଦେଇଛି। ତୁ ଆଉ ଗୋଟେ କଥା ଜାଣିଛୁ ନା ନାଇଁ? କଣ କାଲି କଣ କହିଲୁ? କଣ କାଲି କାଲି ହଉଛି ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣିମା କାଲି। ଆଉ ରାକ୍ଷୀ ପୂର୍ଣ୍ଣମୀ। ଆଉ ତୁ ତ ଭଉଣୀ କଣ ଦବୁ? ମୋ ଭଉଣୀକୁ ମୁଁ ଭାବୁଛି ଗୋଟେ ହୋଣ୍ଡା ଆକ୍ଟିଭା ଦେଇଦେବି। ଆକ୍ଟିଭା ହଁ ସେଟା ତୁ କେତେ ଟଙ୍କା ହବ? ସିଏ ମିନିମମ୍ ସେଇ 130 ଭିତରେ ପଡିବ ଯା ଆଉ। ତୁ କଣ ଦବୁ ତୋ ଭଉଣୀ? ମୁଁ ହଁ ଆଉ ଗୋଟେ କଥା ମୋ ଭଉଣୀ କି ଚାହିଁଲେ 17 Pro Max ଦେଇ ଦେଇଥାନ୍ତି ଭଲ ତ ସିଏ। କିନ୍ତୁ ସେ କାନ୍ଦିବ ଏତେ 17 Pro Max ଦେଇଛି ଖୁସିରେ ପୁରା କାନ୍ଦିବ। ଆଉ ଓହୋ ମୁଁ ତାକୁ ଗୋଟେ ଦିନ କଥା ଦେଇଥିଲି ମୁଁ କହିଲି ତୋ ଆଖିରେ ମୁଁ କେବେ ଲୁହ ଝରିବାକୁ ଦେବିନି। ଆଉ ମୁଁ ଚାହୁଁନି ସେ କାନ୍ଦୁ ବୋଲି ଶେଷ ତାକୁ ଦେବିନି ତାକୁ ଶେଷରେ ଗଣି ଗଣି ଟଙ୍କିକିଆ 6ଟା ସାଙ୍ଗ ମୋ ଭଉଣୀ ବି ସେ ବୋଧେ କାନ୍ଦିବ ମାନେ ଅତି ଖୁସିରେ ସେ କାନ୍ଦି ପକାଏ। ତାର ଯୋଉଟା ଦେଲା ତୁ 11 ତାହେଲେ ଟଙ୍କା ଗଣି ଗଣି ଦେଇଦେ। ମୁଁ 11 ଟଙ୍କା ଦେବି ଆଉ। ହଁ 10 ଟଙ୍କା ଦେଲେ ହବ ଦେଢିଆ ହବ ନା 11 ଟଙ୍କା 11 ଟଙ୍କା ନିୟମ ତ କହୁଛି ଆଉ 11 ଟଙ୍କା ମୁଁ ଦେଇଦେବି ଆଉ ଭଉଣୀ କି ମୋର ଆଉ। ଆଉ ସ୍କୁଟି ଦେବିନି ତାହେଲେ ନା ସ୍କୁଟି ଫୁଟି ଦେ ନା ଆଉ ପାଗଳ ନା ନା ଆଉ ସ୍କୁଟି କାନ୍ଦିବ ଦେବିନି ସିଏ ଆଉ ନା ଆପଣ ମାନେ ଜମା କିଛି ଦିଅନ୍ତୁ ହେଲା କାନ୍ଦିବେ ଆମେ ସହିପାରିବାନି ଭାଇ ମାନେ ଖୁସିରେ କାନ୍ଦି ପକେଇବି।